ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ୍ ମାତୃତ୍ୱରେ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଗର୍ଭବତୀ ହେଲେ ଆପଣମାନେ ଘରେ ରହି କିପରି ଜାଣିପାରିବେ। ଏହା ଜୀବନରେ ଅତି ସୁନ୍ଦର ମୁହୂର୍ତ୍ତ, ଯେଉଁଠାରେ ଜଣେ ନାରୀ ମା ହେବାର ପ୍ରଥମ ପ୍ରବେଶ କରନ୍ତି। କିନ୍ତୁ ଆରମ୍ଭରେ ଅନେକ ମହିଳା ଜାଣିପାରନ୍ତି ନାହିଁ ସେମାନେ ଗର୍ଭବତୀ କି ନୁହଁ। ତେଣୁ ଆମେ କିଛି ସାଧାରଣ ଲକ୍ଷଣ ଦେଖିବା, ଯାହା ଦେଖି ଆପଣଙ୍କ ଶରୀରର ପରିବର୍ତ୍ତନକୁ ଆପଣ ଅନୁଭବ କରିପାରିବେ ଏବଂ ଆପଣ ମଧ୍ୟ ଜାଣିପାରିବେ ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ତେଣୁ ପ୍ରଥମ ଲକ୍ଷଣ ଆମେ ଯାହା ଦେଖିବା ଯେ ମାସିକ ବନ୍ଦ ହେବା। ଯଦି ଆପଣଙ୍କର ମାସିକ ସମୟରେ ଆସୁନାହିଁ, ଏହା ହୋଇପାରେ ଗର୍ଭଧାରଣର ପ୍ରଥମ ସଂକେତ। ତଥାପି ଚିନ୍ତିତ ହେବାର କିଛି ଦରକାର ନାହିଁ, କାରଣ ଷ୍ଟ୍ରେସ୍, ୱେଟ୍ ଚେଞ୍ଜ ଏଇଭଳି କେତେକ କାରଣରୁ 7ରୁ 10 ଦିନ ପିରିୟଡ଼ ଡେରି ହେବା ଗୋଟେ ସ୍ୱାଭାବିକ ଜିନିଷ। ତେଣୁ ଆମେ ଅପେକ୍ଷା କରିବା। ଆଉ କିଛି ସିମ୍ପଟମ୍ ଦେଖିବା, ଯେମିତିକି ଆମକୁ ସକାଳେ ବହୁତ ଟାୟାର୍ଡ଼ ଲାଗେ, ବାନ୍ତି ଲାଗେ। ନାରୀମାନଙ୍କୁ ଖାଲି ପେଟରେ ବାନ୍ତି, ମନ୍ଦ ମନ୍ଦ ଅସୁସ୍ଥତା ଲାଗିବା, ବିଭିନ୍ନ ଗନ୍ଧ ଆପଣଙ୍କୁ ବିରକ୍ତି କରିପାରେ। ଯେମିତିକି ଆପଣଙ୍କୁ ଆଗରୁ ଗୋଟେ ଜିନିଷ ଭଲ ସ୍ମେଲ୍ ହେଉଥିଲା, ଏବେ ସେଇ ସ୍ମେଲ୍ ଆପଣଙ୍କୁ ଭଲ ଲାଗିବ ନାହିଁ। ଏହିପରି ସାଧାରଣ ଲକ୍ଷଣ ଯାହା ଅଧିକାଂଶ ମାନେ ଅନୁଭବ କରନ୍ତି। ଆଉ ଗୋଟେ ଲକ୍ଷଣ ହେଉଛି ଆପଣଙ୍କ ସ୍ତନରେ ପରିବର୍ତ୍ତନ। ସ୍ତନରେ ହାଲକା ଯନ୍ତ୍ରଣା ହେବା, ଟିକେ ଭାରି ଲାଗିବା, କଲର୍ ଟିକେ ଗାଢ଼ ଆସିବା, ସେମିତି ହରମୋନ୍ରେ ପରିବର୍ତ୍ତନ ହେବାରୁ ଏମିତି ମଧ୍ୟ ହୋଇଥାଏ। ଆଉ ଗୋଟେ ଲକ୍ଷଣ ଆମେ ଦେଖିବା ବାରମ୍ବାର ପରିସ୍ରା ଲାଗିବା। ଏଇଟା ବହୁତ ଜଣଙ୍କ ପାଖେ ଦେଖାଯାଇଥାଏ, କାରଣ ଗର୍ଭଧାରଣ ପରେ ଶରୀର ଯେଉଁ ରକ୍ତ ସଞ୍ଚାଳନଟା ବଢ଼ିଯାଇଥାଏ, ସେଥିପାଇଁ ଆମକୁ ବାରମ୍ବାର ପରିସ୍ରା ଲାଗେ। ଏହା ବହୁତ ସାଧାରଣ ଓ ପ୍ରାକୃତିକ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଗୋଟେ ଆମକୁ ସିମ୍ପଟମ୍ ବେଶୀ ଫିଲ୍ ହୁଏ କି ମନୋଭାବର ପରିବର୍ତ୍ତନ ହେଇଯାଏ। ଆମେ ଟିକେ କାମ କରୁଥିବା ଆମକୁ ଥକା ଲାଗିବ, ମନ ଖରାପ ଲାଗିବ, ଶରୀର ଟିକେ ଦୁର୍ବଳ ଲାଗିବ, ବହୁତ ବହୁତ ସମୟରେ ଆମେ ଖାଲି ଖୁମ ଲାଗିବା ଟାଇପ୍ର ଫିଲ୍ ହେବ। ଏସବୁ ହରମୋନ୍ର ପ୍ରଭାବ। ତେଣୁ ଆପଣ ନିଜକୁ ଭଲ ଭାବରେ ବିଶ୍ରାମ ଦିଅନ୍ତୁ ଆଉ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ। ଦେଖନ୍ତୁ, ପିରିୟଡ଼ ବିଫୋର୍ ହେଇଥିବା ସବୁ ସିମ୍ପଟମ୍ ଏବଂ ପ୍ରେଗନେନ୍ସି ବିଫୋର୍ ହେଇଥିବା ସିମ୍ପଟମ୍ ବହୁତ ସାରା ସିମିଲାରିଟି ଥାଏ। ତ ଆମେ କନଫ୍ୟୁଜ୍ ହେଇଯାଉ କି ଆମକୁ ପିରିୟଡ଼ ଆସିବାର ଅଛି ନା ଆମେ ପ୍ରେଗନେଣ୍ଟ ଅଛୁ। ଏହା ଜାଣିବା ପାଇଁ ଆମେ ଗୋଟେ ୱିକ୍ ଅପେକ୍ଷା କରିବା, ତାପରେ ଆମେ ଟେଷ୍ଟ କିଟ୍ ଦ୍ୱାରା ଏହାକୁ କନଫର୍ମ କରିବା। ପ୍ରେଗନେନ୍ସି ଟେଷ୍ଟ କିଟ୍ ଯେତେବେଳେ ଆପଣ ଆଣିବେ, ସେଟା ମର୍ଣ୍ଣିଂର ଫାଷ୍ଟ ଆମେ ଯେଉଁ ପରିସ୍ରା ଯାଉଛେ ସେଥିରେ ହିଁ ଆପଣ ଟେଷ୍ଟ କରିବେ। ଏହାର ରେଜଲ୍ଟ ପୁରା ଆକୁରେଟ୍ ଆସିଥାଏ। ସେଥିପାଇଁ ଆପଣ ଆଗେ ଟେଷ୍ଟ କରିବେ। ଯଦି ଆପଣଙ୍କର ଡବଲ୍ ଟିକ୍ ଆସୁଛି, ତାହେଲେ ଆପଣ ଜାଣିବେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ତାପରେ ଆପଣ ଡକ୍ଟର କନସଲ୍ଟ କରିପାରିବେ। ଆଉ ଆପଣ 7ରୁ 10 ଦିନ ୱେଟ୍ କରିବେ, ତାପରେ ଟେଷ୍ଟ କରିବେ। ତା ବିଫୋର୍ ଟେଷ୍ଟ କଲେ ଆପଣଙ୍କର ନେଗେଟିଭ୍ ଆସିବାର ସମ୍ଭାବନା ଥାଏ। ତେଣୁ ଆପଣ ବ୍ୟସ୍ତ ହେବେନି। ଯଦି ନେଗେଟିଭ୍ ଆସୁଛି ଆଉ ଆପଣଙ୍କର ପିରିୟଡ଼ ହେଇନାହିଁ, ଆପଣ 7 ଡେଜ୍ ପରେ ଆଉ ଥରେ ଟେଷ୍ଟ କରିବେ, ସେଥିରେ ନିଶ୍ଚିନ୍ତ ପଜିଟିଭ୍ ଆସିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ମହିଳାମାନଙ୍କ ଶରୀର ଅଲଗା। ତେଣୁ କାହାର ଲକ୍ଷଣ ଶୀଘ୍ର ଆସେ, କାହାର ଡେରିରେ। ସେଥିପାଇଁ ଆମେ ଚିନ୍ତା କରିବା ନାହିଁ। ନିଜ ମନକୁ ଥଣ୍ଡା ରଖିବା, ସକାରାତ୍ମକ ଚିନ୍ତାଧାରା ରଖିବା, ଭଗବାନଙ୍କୁ ଡାକିବା। ସନ୍ତାନଟା ଭଗବାନଙ୍କ ଆଶୀର୍ବାଦ। ଆମେ ଯେତେ ମାନେ ଚାହିଁଲେ ଇଏ କଲେ କିଛି ଲାଭ ନାହିଁ, ଭଗବାନଙ୍କ ଉପରେ ଛାଡ଼ିବା, ନିଶ୍ଚିନ୍ତ ରୂପେ ଶୁଭ ଫଳ ଆସିବ। ଆଉ ଆଉ ଜୀବନର ଏ ସୁନ୍ଦର ଯେଉଁ ଅଧ୍ୟାୟ, ଆମେ ସମସ୍ତେ ଏକାଠି ରହିବା। ଯାହାର ଆଗକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଛି ପ୍ରେଗନେନ୍ସିରେ, ସେ ସବୁର ଧୀରେ ଧୀରେ ଆମେ ସମସ୍ୟାର ସମାଧାନ ଗୁଡ଼ିକୁ ଏକାଠି କରିବା। ଆଗକୁ ବହୁତ ସାରା ନୂଆ ନୂଆ ତଥ୍ୟ ନେଇକି ମୁଁ ଆସିବି। ଆଜି ପାଇଁ ଏତିକି ରହୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ନମସ୍କାର।